ଗୋଟେ ମଶା ଆମକୁ କାମୁଡ଼ିଲା ବେଳେ ଆମ ଦେହରୁ କେତେ ପରିମାଣର ରକ୍ତକୁ ସେ ଶୋଷିଥାଏ? ମଶା ଗୋଟେ ଥର କାମୁଡ଼ିକି ଆମ ଦେହରୁ ପାଖାପାଖି 0.000005, ମାନେ ଗୋଟେ ଲିଟରକୁ 50 ଲକ୍ଷ ଭାଗ କଲେ ସେଥିରୁ କେବଳ ଗୋଟେ ଭାଗ ରକ୍ତକୁ ସେ ଶୋଷିଥାଏ। ଆମ ଦେହରେ ଟୋଟାଲ 5 ଲିଟର ରକ୍ତ ଥାଏ। ହେଲେ ଆମ ବଡିର ଟୋଟାଲ ବ୍ଲଡକୁ ଏକାଥର ଶୋଷି ଦେବାକୁ ହେଲେ ଟୋଟାଲ 10 ଲକ୍ଷ ମଶା ଏକାଥର କାମୁଡ଼ିବାକୁ ପଡିବ। ଆଣ୍ଡ you can imagine, ଯଦି ଏକାଥର 10 ଲକ୍ଷ ମଶା କାମୁଡ଼ିଲେ ସେ ପେନ୍ କେମିତି ଥିବ। କିଛି ପକ୍ଷୀ ମାନଙ୍କର ତାଙ୍କ ନାଁ ଅପେକ୍ଷା ତାଙ୍କୁ ଅନ୍ୟ ଏକ ନାମରେ ମଧ୍ୟ ଡାକିଥାନ୍ତି। ବହୁତ ସାରା ପେଚା ମାନେ ଏକାଠି ସଙ୍ଗ ହେଇକି ବସିବାଟାକୁ ଇଂଲିଶରେ ପାର୍ଲାମେଣ୍ଟ କହିଥାନ୍ତି। ଆଣ୍ଡ କାଉ ମାନେ ଗ୍ରୁପ ହେଇକି ଥିଲେ ସେଟାକୁ ଇଂଲିଶରେ ମର୍ଡର କହିଥାନ୍ତି। ଇଲେକ୍ଟ୍ରିକ୍ସ କାହାକୁ କୁହାଯାଏ? ଇଲେକ୍ଟ୍ରୋନିକ୍ସ କାହାକୁ କୁହାଯାଏ? ଫାର୍ଷ୍ଟ ଜାଣିବା ଇଲେକ୍ଟ୍ରିକ୍ସ, ଯେଉଁଥିରେ ଅଧିକ କରେଣ୍ଟ ଦରକାର ପଡେ। For example, washing machine, refrigerator, cooler, fan, AC, grinder ଇତ୍ୟାଦି। ଏହି ସବୁ ମେସିନ୍ସ କୁ ଇଲେକ୍ଟ୍ରିକ୍ସ କୁହାଯାଇଥାଏ। ସେକେଣ୍ଡ ଜାଣିବା ଇଲେକ୍ଟ୍ରୋନିକ୍ସ, ଯେଉଁଥିରେ କି କମ କରେଣ୍ଟ ଦରକାର ପଡିବ। For example, mobile phone, TV, laptop, tablet, watches ଇତ୍ୟାଦି। ଏହି ସବୁକୁ ଇଲେକ୍ଟ୍ରୋନିକ୍ସ କୁହାଯାଇଥାଏ।